ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଜଣେ ଅବସରପ୍ରାପ୍ତ ଶିକ୍ଷକ। ଆମର ଆମ ଅଞ୍ଚଳର ଗର୍ବ ଗୌରବ ଆମର ସୌମ୍ୟରଞ୍ଜନ ମହାପାତ୍ର, ତାକୁ ନ୍ୟାୟ ମିଳୁନାହିଁ। ଆମେ ଦେଖିଆସିଛୁ ମିଡ଼ିଆରେ, ବିଭିନ୍ନ ସମ୍ବାଦପତ୍ରରେ ଅନେକ କଥା ରହୁଛି, ଏକବାର ମାନେ ପ୍ରମାଣ ଥାଇକି ବି କିଛି ହେଇପାରୁନି। ଆମେ ସମସ୍ତେ ଅନୁଭବ କରୁଛୁ, ଏ ଅଞ୍ଚଳବାସୀ ଅନୁଭବ କରୁଛୁ, ଏବଂ ତାଙ୍କର ପୁଅର ପରିବାରକୁ ନ୍ୟାୟ ମିଳୁନାହିଁ। ତେଣୁ ଆମେ ଗୋଟେ ସଜବାଜ ହେଉଛୁ ଆଞ୍ଚଳିକ ତରଫରୁ। ଏପର୍ଯ୍ୟନ୍ତ ଆମର ଆଞ୍ଚଳିକ ସ୍ୱର କେମିତି ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ, ତା'ର ଗୋଟେ ପ୍ରୟାସ ସ୍ୱରୂପ ଆମର ଆଜି ଗୋଟେ ପ୍ରସ୍ତୁତି ବୈଠକ ଥିଲା, ଏବଂ ଆସନ୍ତା ଗୁରୁବାର ଦିନ ଆମେ ଚକଖ ବନ୍ଦ ସହିତ ସବୁ ଦୋକାନ ବଜାର ବନ୍ଦ କରିବୁ। ଏବଂ ଆମେ ଅନୁଭବ କରୁଛୁ ଏ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି, ଏବଂ ଏହି ଅଞ୍ଚଳର ଗୌରବ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ଯେହେତୁ ନ୍ୟାୟ ମିଳୁନାହିଁ, ତେଣୁ ସମସ୍ତଙ୍କ ମନରେ ଅନେକ ଖେଦ ରହିଛି। ଏବଂ ଏ ସରକାର ବିଭିନ୍ନ ପ୍ରକାର ଡିଣ୍ଡିମ ପିଟୁଥିଲା ବେଳେ ଅନେକ ସମସ୍ୟା ବି ରହିଛି, କୌଣସି ସମାଧାନ ହୋଇପାରୁନି। ତେଣୁ ଆମେ ଅଞ୍ଚଳବାସୀ ଏହାର ପ୍ରତିବାଦ କରୁଛୁ, ଏବଂ ଆମେ ଆମର ସ୍ୱର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବୁ। ଆମର ପୋଲିସ ନିରାଶ କଲା, କ୍ରାଇମବ୍ରାଞ୍ଚର ତଦନ୍ତ ବି ବାଟବଣା। ତେଣୁ ଆମେ ବି ଦାବି ରଖିବୁ ଯେ ଆମର CBI ତଦନ୍ତ ହେଉ, ଏବଂ ସୌମ୍ୟରଞ୍ଜନ ମହାପାତ୍ର ପରିବାରକୁ ନ୍ୟାୟ ମିଳୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ସତ କଥା। ଆମେ ବି ଦେଖୁଛୁ ଯେ ଜଙ୍ଗଲ ମନ୍ତ୍ରୀ ପାଖରୁ ନେଇ ସେ ଯେଉଁ ଗଜପତି DFO ନେଇ ସମସ୍ତଙ୍କର ସମସ୍ତଙ୍କ ପ୍ରମାଣ ଥାଇକି ବି ବିଭିନ୍ନ କଣ୍ଟ୍ରୋଭର୍ସି ରହୁଛି। ଗୋଟିଏ କଥା କୁହାଯାଉଛି ଯେ ଏଇଟା ହେଇଛି, ପୁଣି ଆଉ ଜଣେ କହୁଛି ଏଇଟା ହେଇନାହିଁ। ଆମର କଲେକ୍ଟର ପାଖରୁ ଗଜପତି SPଙ୍କ ପର୍ଯ୍ୟନ୍ତ ସମସ୍ତେ ମୁହଁରେ ସ୍ୱୀକାର କଲେ ବି କାର୍ଯ୍ୟତଃ କିଛି ପ୍ରମାଣ ମିଳୁନାହିଁ, ଏବଂ 302 ଦଫା ଜଣଙ୍କ ନାଁରେ ଲାଗିଛି, ଯଦିଓ ସେ ଆଜି ପର୍ଯ୍ୟନ୍ତ ଗିରଫ ହୋଇପାରୁନି। ଏଇଟା ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର ଘଟଣା। ତେଣୁ ଗଜପତି ପୋଲିସର କାର୍ଯ୍ୟ ଉପରେ ଅନେକ ପ୍ରଶ୍ନ ଉଠିଛି, ଏବଂ କ୍ରାଇମବ୍ରାଞ୍ଚର କାର୍ଯ୍ୟ ଉପରେ ଅନେକ ପ୍ରଶ୍ନ ଉଠିଛି। ତେଣୁ ଆମେ ଅଞ୍ଚଳବାସୀ ଏହାର ଦୃଢ଼ ପ୍ରତିବାଦ କରୁଛୁ, ଏବଂ ଏକ ବଡ଼ ଆକାରରେ ଆମେ ଧାରଣା ଦେବୁ, ଦୋକାନ ବଜାର ବନ୍ଦ କରିବୁ, ଚକଖ ବନ୍ଦ କରିବୁ, ଏବଂ ଆମର ସ୍ୱରଟାକୁ ଆମେ ରାଜ୍ୟ ସାରା ପହଞ୍ଚାଇବୁ। ହଁ, ନିଶ୍ଚିତ ଭାବରେ ଜଣେ ଯଦି OFO ଅଫିସର ଯଦି ନ୍ୟାୟ ପାଇପାରୁନି, ଜଣେ ସାଧାରଣ ମଣିଷ ନ୍ୟାୟ ପାଇବା ଆଜିକାଲି ବଡ଼ କଷ୍ଟ। ଜଣେ ଖଟିଖିଆ ମଜୁରିଆଟେ ତା'ର ଦୁଃଖ ଜଣାଇବା ପାଇଁ ଆଗକୁ ଆସିପାରୁନି, ତା'ର ଦୁଃଖ ତା'ର ସ୍ୱରକୁ ଚାପି ଦିଆଯାଉଛି। ଅନେକ ଲୋକ ରହିଛନ୍ତି, ଅନେକ ସମସ୍ୟା ରହିଛି, ଯେଉଁଟା ଲୋକଲୋଚନ ଆସୁଛି ବି ତାକୁ ସରକାର ନ୍ୟାୟ ଦେଇପାରୁନାହାନ୍ତି। ତେଣୁ ଏ ସରକାର ଉପରେ ଆମର କ୍ରମେ ଭରସା ତୁଟିଗଲାଣି। ତେଣୁ ଆସନ୍ତା ନିର୍ବାଚନରେ ଆମର ଖରାର ଅଞ୍ଚଳବାସୀ ଏହାର ଠିକ୍ ଜବାବ ଦେବେ। ସମାଜକୁ ଏହି ବାର୍ତ୍ତା ଯାଉଛି ଯେ ସରକାରରେ ନ୍ୟାୟ ନାହିଁ, ଏବଂ ବଡ଼ ବଡ଼ିଆ ଲୋକଙ୍କ ହାତରେ ସବୁ କଥା ରହୁଛି, ମନ୍ତ୍ରୀ ଅଫିସର ଏମାନଙ୍କ ହାତରେ କଥା ରହୁଛି, ଏବଂ ସେମାନେ ଯୁଆଡ଼େ ଚଳାଉଛନ୍ତି ତଦନ୍ତକୁ, ତଦନ୍ତ ସିଆଡ଼େ ଯାଉଛି। କାରଣ ଏଇଥିରେ ଆମେ ଦେଖିଲୁ ଯେ ନିଜେ DSP କ୍ରାଇମବ୍ରାଞ୍ଚ DSP କହୁଛନ୍ତି ଆମକୁ ନିର୍ଦ୍ଦେଶ ମିଳିଲେ ଆମେ ତଦନ୍ତ କରିବୁ। ଏଇଟା ବଡ଼ ଆଶ୍ଚର୍ଯ୍ୟର କଥା, ଦୁଃଖର କଥା। କ୍ରାଇମବ୍ରାଞ୍ଚକୁ ଜଣେ କିଏ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଉଛି, ତେବେ ସେ ତଦନ୍ତ କରୁଛି, ତାଙ୍କ ନିଜ ଇଚ୍ଛାରେ ତଦନ୍ତ କରୁନାହାନ୍ତି। ତେଣୁ ଇଏ ସବୁ ତଦନ୍ତ ବାଟବଣା ହେଉଛି, ଏଥିରେ ସବୁ ମନ୍ତ୍ରୀଙ୍କର ହାତ ରହୁଛି। ତେଣୁ ଏହାର ପର୍ଦ୍ଦାଫାସ ହେଉ, ଆମର ଏଇଟା ଉଦ୍ଦେଶ୍ୟ।